Hello friends, welcome to my channel Shraddha's Lifestyle. ମୌସମଟା ଆଜି ବହୁତ ଭଲ ଅଛି। ସକାଳର ଭ୍ୟୁ ଆପଣମାନଙ୍କୁ ମୁଁ ଦେଖାଉଛି, ଦେଖନ୍ତୁ। ଆଜି ବର୍ଷା ନାହିଁ। କାଲି ଦିନ ସାରା ବର୍ଷା ଲାଗି ରହିଥିଲା, ଯେଉଁଥିପାଇଁ କିଛି ବି କରିବାକୁ ଇଚ୍ଛା ହେଉନଥିଲା। ମୁଁ ପୁଣି ଥରେ ନେଇ ଆସି ପହଞ୍ଚି ଯାଇଛି ଆପଣମାନଙ୍କ ପାଇଁ fresh vlog with fresh morning। ତ ଚାଲନ୍ତୁ, ଡେରି ନ କରି ଷ୍ଟାର୍ଟ କରିନେବା ଆଜିର ଭିଡ଼ିଓ। ତ ଇଏ ହେଉଛି କୁକୁ। ସକାଳୁ ସକାଳୁ ଆସିଛି ନିଜର କାମ ସାରି ଦେଇକି ଘରକୁ ଯିବା ପାଇଁ। ୟାକୁ ଯେତେବେଳେ ବି ଟଏଲେଟ୍ ଲାଗେ, ଇଏ ଘରେ କରେନି, ବାହାରେ ଆସିକି ଟଏଲେଟ୍ କରିକି ଯାଏ। ୟାର ଫେଭରେଟ୍ ହେଉଛି ଚିକେନ୍। ଚିକେନ୍ କଥା କହିଲା ମାନେ ଇଏ ଯେଉଁଠି ଶୋଇଥାଏ କି ଯେଉଁଠି ଥାଏ, ଦୌଡ଼ିକି ପଳେଇ ଆସେ। ସେଇଠି ଠିଆ ହେଇକି ଖାଲି ଭାବୁଛି ଆଜି କେଉଁ ବାର, କ'ଣ ଚିକେନ୍ ଆସିବ କି ନାହିଁ, ସେସବୁ ଭାବୁଛି। ମୁଁ ଚିକେନ୍ କଥା କହିଲି ବୋଲି ମୋତେ ଦେଖୁଛି ସେଇଠି ରାଗିକି କି ଚିକେନ୍ ତ ଦେଉନି, ଖାଲି ଚିକେନ୍ କଥା କହୁଛି। ତ ଏବେ ମୁଁ ସକାଳୁ ସକାଳୁ ଆସିକି ପାଣି ଦେବା ପାଇଁ ଆସିଛି ଗଛରେ। ମୁଁ ଦୁଇ ତିନିଟି ଗଛ ଲଗେଇଥିଲି, ମନ୍ଦାର ଗଛ, ଟଗର ଗଛ। ବର୍ଷା ଦିନେ ଜଲ୍ଦି ବଞ୍ଚିଯିବ ବୋଲି ସେ ଡାଳ ଆଣି ଲଗେଇଥିଲି। ମୋତେ ଗଛ ଲଗେଇବା ପାଇଁ ବହୁତ ଭଲ ଲାଗେ। ଠାକୁରଙ୍କ ପୂଜା ପାଇଁ ଫୁଲ ଦରକାର ହୁଏ, ତ ସକାଳୁ ସକାଳୁ ମୁଁ ଉଠିଲେ ଫୁଲ ଆଣିବା ପାଇଁ ଯାଏ ୟା ତା ବାଡ଼ିକୁ। କିଏ ଟେକାଟିଏ ନ ଖପାଡ଼ି ଦେଉ ବୋଲି ମୁଁ ମୋ ବାଡ଼ିରେ ଆଣିକି ଗଛଟେ ଲଗେଇ ଦେଇଛି। ଯେତେବେଳେ ଗଛରେ ଫ୍ଲାୱାର୍ସ ହେବ, ସେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଦେଖନ୍ତୁ, ମୁଁ ଆଜି ଲଞ୍ଚରେ ବନେଇଛି ଆଳୁ ଆଉ ପନିର କରି। ତ ଏବେ ଗ୍ରେଭିଟା ହେଇଗଲାଣି ପନିର ଆଳୁ ତରକାରୀର। ଏଇ ରୋଷେଇଟା ମୋ ଭାଉଜ ବନାଉଛନ୍ତି, ମୁଁ ଖାଲି କ୍ରେଡ଼ିଟ୍ଟା ନେଇଯାଉଛି। ଏବେ ଦେଖନ୍ତୁ, ଭାତ ବି ହେଇସାରିଲାଣି। ଇଏ ହେଉଛି ଆଉ ଜଣେ ଆମୁ, ଯିଏକି ଦିନ ରାତି ଅହରହ ଶୋଏ, କିନ୍ତୁ ଯେତେବେଳେ ତାକୁ ମୁଁ ହ୍ୟାଣ୍ଡସେକ୍ ମାଗେ, ହ୍ୟାଣ୍ଡସେକ୍ ଦେ, ତ ସେ ହ୍ୟାଣ୍ଡସେକ୍ ଦେଇଥାଏ। ତା ଦେହ ଟିକେ ଆଜି ଭଲ ନାହିଁ ବୋଲିକି ଏମିତି ଶୋଇକି ରହିଛି। ତ ଏବେ ଆମେ ତରକାରୀଟା ଦେଖିନେବା, ହେଇ ଆସିଲାଣି। ଆମ ଘରେ ସମସ୍ତଙ୍କୁ ପନିର ଆଳୁ ତରକାରୀ ଭଲ ଲାଗେ, ଏମିତିକି ଆମ କୁକୁଙ୍କୁ ବି ବହୁତ ଭଲ ଲାଗିଥାଏ। ତ ଏବେ ତରକାରୀରେ ତଡ଼କା ମାରିବା ପାଇଁ ପକା ହେଇଛି ପିଆଜ, ଲଙ୍କା, ସସ୍, ଫୁଟଣ ଫୁଟଣ ପକା ହେଇକି ତଡ଼କାଟା ମରା ହେବ। ତ ଏବେ ଯେତେ ପ୍ରକାରର ଭେଜ୍ ମସଲା ଅଛି, ସେସବୁ ତରକାରୀରେ ପଡ଼ିବ, ଯେଉଁଥିପାଇଁ ଟେଷ୍ଟଟା ବହୁତ ଭଲ ଆସିବ। ଦେଖନ୍ତୁ, ଭାଉଜ ଆମର ଏବେ ଘାଣ୍ଟି ଚାଲିଛନ୍ତି ତରକାରୀକୁ। ଏବେ ତରକାରୀରେ ଆମେ ମିଲ୍କ କ୍ରିମ୍ ବି ପକାଇଦେଲେ ଭାଉଜ। ବାସ୍ ବାସ୍ ବାସ୍, ଆଉ କ'ଣ ଦରକାର? ତ ଏବେ ଆମେ ଗାର୍ନିସିଂ ପାଇଁ ଭାଉଜ ପକାଇଦେଲେ ଧଣିଆ ପତ୍ର। ଧଣିଆ ପତ୍ର ପଡ଼ିସାରିଛି, ଏବେ ଖାଲି ଚୁଲିରୁ ଓହ୍ଲା ହେବ ଆଉ ଖିଆ ହେବ। ତ ଏବେ ଡାଲିର ଛୁଙ୍କଟା ବାକି ରହିଯାଇଥିଲା। ଡାଲି ସିଝା ହେଇକି ରହିଥିଲା, ଛୁଙ୍କଟା ମରା ହେଇନଥିଲା। ଡାଲି ଛୁଙ୍କ ପାଇଁ ଫୁଟଣ, ପିଆଜ, ତେଜପତ୍ର ଏସବୁ ପକାଇକି ଛୁଙ୍କଟା ଭଲସେ ମାରିଦେବା, ଯେଉଁଥିପାଇଁ ଡାଲିଟା ବହୁତ ଟେଷ୍ଟି ଲାଗିବ। ଏବେ ଛୁଙ୍କଟା ହେଇସାରିଛି, ଡାଲିରେ ମିଶାଇ ଦେବା। ରେଷ୍ଟୁରାଣ୍ଟ ମାନଙ୍କରେ ଡାଲିଟା ଅଲଗା ଟାଇପ୍ର ହେଇଥାଏ। ସେଇଥିରେ ପିଆଜ, କଞ୍ଚା ଲଙ୍କା ଏସବୁ ପକାଇକି ଛୁଙ୍କ ମାରିଥାନ୍ତି। ଏବେ ଆମର ଭାଉଜ ଆଳୁ ଚୋଖା ବନାଉଛନ୍ତି, ଜରା ଆଳୁ ଚୋଖା। ଏଇଥିପାଇଁ ତେଲରେ ପିଆଜ ଆଉ ଶୁଖିଲା ଲଙ୍କାକୁ ଭଲସେ ଫ୍ରାଏ କରିକି ଭଲ ଭାବେ ଆଳୁରେ ଚକୁଡ଼ି ଦେବା। ଏବେ ଆମର ପାମ୍ପଡ଼ ଛଣା ଚାଲିଛି। ତ ଆମ ଘରେ ବାପା ଆଉ ଭାଇମାନଙ୍କୁ ସବୁବେଳେ ପାମ୍ପଡ଼ ଯେମିତି ହେଲେ ବି ଖାଇବା ଦରକାର। ଏଇଟା ମୁଁ ବନେଇଛି ସାଲାଡ଼, ଯେଉଁଟାକି ବହୁତ ଇଜି। ଏବେ ଆଉ ଜଣଙ୍କୁ ଦେଖ, ବୁଲୁଥିଲା, ଡାକି ଡାକି ଆସୁନଥିଲା। ତାକୁ ମୁଁ ନମକିନ୍ ଯେମିତି ଦେଖେଇଲି, ସେଇଟାକୁ ଦେଖିକି ଦୌଡ଼ିକି ଆସିଛି। ସେ ଖାଲି ବାଡ଼ିରେ ଯାଇକି ବୁଲୁଥିବ। ତାକୁ ଯଦି କ'ଣ ଖାଇବାକୁ ଦେଖେଇବୁ କି ଡାକିବୁ, ସେ ଆସିବ, ନହେଲେ ଆସିବନି। ଦେଖ, ଏଇ ଚେଗଡ଼ାଲୁକୁ କେମିତି ନେଇକି ପଳେଇବ ଖାଇବା ପାଇଁ। ସାଙ୍ଗେ ଦେଲା ମାତ୍ରକେ ଦୌଡ଼ିକି ପଳେଇବ। ଆସ ଦେଖିବା ସେ କ'ଣ କରୁଛି, ନେଇକି ଗଲା କେଉଁଠି ଖାଉଛି। ଏ କୁକୁରକୁ ଆମର 8 ବର୍ଷ ହେଇଗଲାଣି। ୟାର ବହୁତ ଫେଭରେଟ୍ ନନଭେଜ୍। ନନଭେଜ୍ରେ ଇଏ ଚିକେନ୍, ମଟନ୍, ଅଣ୍ଡା ଫଣ୍ଡା କେଉଁଟାକୁ ବି ଛାଡ଼େନି, ସବୁ ଖାଇଦିଏ। କୁକୁ ଆମର ବହୁତ ଭଲ, ଯିଏକି ସୋମବାର ଆଉ ଗୁରୁବାରରେ ବ୍ରତ ରଖେ। ଯେଉଁଦିନ ଆଇଁଷ ଖିଆ ହୁଏନି, ସେଇଦିନ ଚୁପଚାପ ଶୋଇକି ରହିବ, କିଛି ଖାଇବନି କି ପିଇବନି। ନନଭେଜ୍ ବାର ମାନଙ୍କରେ ଜଗିକି ବସିଥିବ, କେତେବେଳେ ବାପା ମାର୍କେଟ ଯାଇକି ଆଇଁଷ ଆଣିବେ, ମୁଁ ଖାଇବି। ୟାକୁ ଛଣାଛଣି ଜିନିଷ ବି ଭଲ ଲାଗେ। ପକୁଡ଼ି, ସିଙ୍ଗଡ଼ା, ବରା, ଆଳୁଚପ, ଯେତେ ପ୍ରକାରର ବାହାରର ମାର୍କେଟ ଖାଇବା ବି ଭଲ ଲାଗେ। ତାକୁ ମୁଁ ଗୋଟେ ପ୍ୟାକେଟ୍ ଖୋଲିଲି କି ମୁଁ ଖାଇବି ବୋଲିକି, ତ ମୁଁ ଖାଇବି କ'ଣ, ଇଏ ତାର ଗୋଟେ ପରେ ଗୋଟେ ଆସିକି ମାଗିକି ଖାଇ ଚାଲିଛି। ଲୁଚେଇକି ଖାଉଛି, ଯେମିତି କିଏ ନ ନେଇକି ଖାଇବ। ଆଉ ଜଣଙ୍କୁ ଦେଖ, ସିଏ ଆସିବ ଏବେ ଖାଇବା ପାଇଁ। ଇଏ ଆସିଲା କାଳିଆ ଭାଲୁ, ଆଉ ମୋର ସବୁ କଥା ମାନେ। ଏଇଠୁ ବା, ଏଇଠୁ ବା ନେ। ଇଭିନିଂରେ ଦେଖନ୍ତୁ, ଗାଈମାନେ ୱାକିଂ କରିବାକୁ ବାହାରିଲେଣି। ଏମିତି ଆମ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ ଆପଣମାନେ। ମୋ ଭିଡ଼ିଓକୁ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି, ପ୍ଲିଜ୍ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଆମ ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍ କରନ୍ତୁ, ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କରନ୍ତୁ। କାଳିଆ ଭାଲୁ ଆସିଲା ଏବେ। ଏଇଠିକୁ ଆସେ, ଆସେ ଏଇଠିକୁ। ହଁ, ବସ୍ ଏଇଠି, ବସ୍ ସେଇଠି ବ। ଇଭିନିଂରେ ୟାର ଏବେ ବିସ୍କୁଟ ଟାଇମ୍। ବିସ୍କୁଟ ଖାଏ ସେ। ଇଏ ଦିନରେ ଟୁ ଟାଇମ୍ସ ବିସ୍କୁଟ ଖାଏ, ମର୍ଣ୍ଣିଂ ଆଉ ଇଭିନିଂରେ। ଯଦି ବିସ୍କୁଟ ଟାଇମ୍ରେ ନ ଦିଆ ହୁଏ, ବାପାଙ୍କୁ ଯାଇ କମ୍ପ୍ଲେନ୍ କରିଦିଏ। Sit, handshake, high five, sit, sit, stand up. Amu, stand up. Amu, stand up, stand up. Go, go, go there. Amu, go there. Handshake. ଭଲସେ ଦେ handshake, handshake. Very good. Sleep. ଇଏ ବହୁତ ନିରୀହଟେ। ସବୁ କଥା ମାନେ, ଯେଉଁଟା କହିଲେ ବି ତାହା କରେ। ଯେତିକି ଆମେ ଶିଖେଇଛୁ, ସବୁ ଟ୍ରେନ୍ କରୁଛୁ, ସେ ସବୁ କରିକି ଦେଖାଏ। ଇଏ ଆମର ବହୁତ ଭଲ କୁକୁରଟେ। ଯାହା ବି ଦିଅ ତମେ, ପୁଛିକି ଖାଇବ, ଛାଡ଼ିବନି, ଗୋଟେ ବି ଛାଡ଼େନି ଜିନିଷ। ଚୁଡ଼ା ଦିଅ କି ବିସ୍କୁଟ ଦିଅ କି ଭାତ ଦିଅ, ସବୁ କିଛି ଖାଇଥାଏ। ଇଭିନିଂରେ ମୋତେ ବହୁତ ଭୋକ ଲାଗୁଥିଲା। ଭାବିଲି ଜଲ୍ଦି ଜଲ୍ଦିରେ କ'ଣ ବା ହେଇପାରିବ? ତ ମୋ ମାଇଣ୍ଡକୁ ଆସିଲା କି 2 ମିନିଟ୍ସରେ ମ୍ୟାଗି ହେଇପାରିବ। ତ ମୁଁ ମ୍ୟାଗି ବନେଇଥିଲି। ମ୍ୟାଗିଟା 2 ମିନିଟ୍ସ, 2 ମିନିଟ୍ସ କୁହନ୍ତି, କିନ୍ତୁ ଏଇଟା ଜମା ବି 2 ମିନିଟ୍ସ ନୁହଁ। 7ରୁ 10 ମିନିଟ୍ସ ଲାଗିଥିଲା ମୋତେ। ମ୍ୟାଗି ମୁଁ ବହୁତ ଖାଇ ଦେଇଥିଲି ଇଭିନିଂରେ, ସୋ ମୋତେ ବହୁତ ହେଭି ଲାଗୁଥିଲା। ତ ମୁଁ ଡିନର୍ କିଛି କଲିନି। ତ ଭାବିଲି ଗୋଟେ ଗ୍ଲାସ୍ କ୍ଷୀର ପିଇ ଶୋଇପଡ଼ିବି। ଯେଉଁମାନେ ନନଭେଜ୍ ଖାଉନାହାନ୍ତି, ମୁଁ ଆପଣମାନଙ୍କୁ ସଜେଷ୍ଟ କରିବି କି ଗୋଟେ ଗ୍ଲାସ୍ କ୍ଷୀର ପିଅନ୍ତୁ ନିହାତି ସବୁଦିନ। ତ ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ନ୍ୟୁ ଭ୍ଲଗ୍ରେ। ତ ରହୁଛି, ନମସ୍କାର, ଶୁଭରାତ୍ରି, ଜୟ ଜଗନ୍ନାଥ।